ଆଜି କ'ଣ ତରକାରୀ କରିବ? ଆଳୁ କଷା କେମିତି କରିବ? ମସଲା ଦେଇକି ତାକୁ କଷା ହବ ଆଉ। ସୁ ଗାଇସ୍ ଦେଖିପାରୁଥିବେ ଆପଣମାନେ ସୁଇଟି ମ୍ୟାଡ଼ାମ୍ କେମିତି ଗୁଡ଼ିରେ ବେସର ବାଟୁଛନ୍ତି। ବାଟି ବାଟି ବହୁତ କଷ୍ଟ କରୁଛନ୍ତି। କଲା ପରେ କ'ଣ ହେଇଗଲା, ବେସର ବାଟି ସାରିଲେ ତାକୁ ପ୍ଲେଟ୍ରେ ଉଠେଇ ସାରିଲା ପରେ ଆଳୁକୁ ସିଝା ହେଇଥିଲା, ଆଳୁକୁ ଛାଣିକି ଆପଣମାନେ ଦେଖିପାରୁଥିବେ ରଖୁଛନ୍ତି। ରଖି ସାରିଲା ପରେ କ'ଣ କରାଯାଉଛି ଆଗକୁ ଦେଖନ୍ତୁ। ବହୁତ ଭଲ ଲାଗିବ ଭିଡ଼ିଓଟା। ଭଲ ଲାଗିଥିଲେ ବି ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆଳୁ ସିଝା ପ୍ରସ୍ତୁତ ହେଇଗଲା। ତାପରେ କଡ଼େଇରେ କ'ଣ କରୁଛନ୍ତି, ତେଲ ଦିଆହେଉଛି। ତେଲ ଦେଇ ସାରିଲା ପରେ ଗରମ ହେଲା ପରେ ତା ଉପରେ ଆଳୁ ଦେଇକି ତାକୁ ଟିକେ କଷିକି ପୁଣି ଓହ୍ଲେଇ ଦିଆହେଉଛି। ଓହ୍ଲେଇ ସାରିଲା ପରେ ଦେଖିପାରୁଥିବ ପୁଣି କଡ଼େଇରେ ତେଲ ଦିଆହେଉଛି। ଦେଲା ପରେ ତାରେ କିଛି ମସଲା, ଯାହା ଗୋଲମରିଚ, ଯାହା ବି କିଛି ଜିରା ଲଙ୍କା ଦେଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ମସଲା ବାଟା ହେଇଥିଲା ଗୁଡ଼ିରେ, ସେ ମସଲା କଡ଼େଇରେ ଦିଆହେଉଛି। ଦେଲା ପରେ ତାର ସବୁ କିଛି ଦେଇ ସାରିଲା ପରେ କି ତାକୁ ପାତିଆରେ ଚଲେଇ ଦିଆହେଉଛି। ଚଲେଇ ସାରିଲା ପରେ ତାକୁ କ'ଣ କରାହେଉଛି, ଟିକେ ଗୁଣ୍ଡ ମସଲା ଦିଆହେଉଛି। ଗୁଣ୍ଡ ମସଲା ଦେଲା ପରେ ତାକୁ ଟିକେ ଭଲସେ ଚଲେଇ ଦେଇକି ଗାଈ ଦେଖିବା ପାଣି ଦେଇଛନ୍ତି। ପାଣି ଦେଲା ପରେ ଆଗକୁ କ'ଣ ହେବ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ। ତାର ଅଭାବ ରହିଯାଇଥିଲା ଟମାଟୋ ଦେଲେ ସବୁ ତରକାରୀ ଭଲ ଲାଗେ, ସେଥିପାଇଁ ଟମାଟୋ ଦେଉଛନ୍ତି, କାଟିକି କଷି ଦେଉଛନ୍ତି। କଷି ସାରିଲା ପରେ ଆଗକୁ କ'ଣ ହେଉଛି, ପୁଣି ଥରେ ପାଣି ଦେଇ ଦିଅନ୍ତି ସୁଇଟି ମ୍ୟାଡ଼ାମ୍। ଆଗକୁ କ'ଣ ହେବ ଦେଖିବା, ଟିକେ ଚାଲନ୍ତୁ। ବହୁତ କଷ୍ଟ କରିକି ରୋଷେଇ କରୁଛନ୍ତି, ସେଥିପାଇଁ ଗୋଟେ ଲାଇକ୍ କରନ୍ତୁ। ପୁଣି ତା ଉପରେ ଆଳୁ ଦେଇକି ସେ ଆଳୁକୁ କଷି ଦେଇଛନ୍ତି, ସିଝା ଆଳୁକୁ। ସେ ସୁଇଟି ମ୍ୟାଡ଼ାମ୍ର ଏତିକି ମେହନତ ପାଇଁ ଗୋଟେ ଲାଇକ୍ କରନ୍ତୁ। ଗୋଟେ ପ୍ରସ୍ତୁତ ହେଇଗଲା ଆଳୁ କଷା। ଦେଖିବା ତ ଗରମ ଭାତ ସୁଇଟି ମ୍ୟାଡ଼ାମ୍ ମୋ ସାମ୍ନାରେ ବସିଛନ୍ତି, ଆଉ ମୁଁ ଖାଉଛି। ଆଉ ବହୁତ ବଢ଼ିଆ ଲାଗୁଛି। ଗରମ ଭାତ ସହିତ ଆଳୁ କଷା ଆଉ ଡାଲି ଆଉ ଆଳୁ ଭର୍ତ୍ତା।